एसोसिएट स्पॉन्सर ICL फिनकॉर्प लिमिटेड वर्तमान ओडिशा रे। नमस्कार, प्रश्नकालकु स्वागत करुछु मु शांति भूषण। आज प्रश्नकाल प्रसंग रहिछि बिजु स्वास्थ्य विडम्बना। आमे कहुछु बिजु स्वास्थ्य कार्ड कथा, जो स्मार्ट कार्ड जिला को जिला बुली मुख्यमंत्री बांटुछन्ति। एवं एठी कथा उठुछि जे हाईकोर्ट हस्तक्षेप करिया पडुछि एही कार्डर सुविधा रोगी को मिलवाकु हेले हाईकोर्टर छाट पड़ा पड़ुछि। एवं एमिति एक अभियोग आसीछि कटकर एक घर हस्पिटाल नारे सेठी गोप्र जे मलय चटर्जी हस्पिटाल भर्ती हेले किडनी समस्या थिला एवं हस्पिटाल कर्तृपक्ष कहिले प्रथमे टंका बांध तापर चिकित्सा आरंभ हबो। मलय बाबू कहिले जे आमर कार्ड अछि, विजु स्वास्थ्य कार्ड अछि, किंतु हस्पिटाल कर्तृपक्ष मानिया पई नाराज जे कार्ड रे कोनसे लाभ देबो। 70,000 टका बांधिले तापर चिकित्सा आरंभ होला। ये गोटे मामला नुहे, सुंदरगढ़र संयुक्ता जयपुरिया तांकर मध्य समान अवस्था होइतिला। से घरोई हस्पिटाल भुवनेश्वर को आसते उत्कल हस्पिटाल को सेठी मध्य दुर्व्यवहार शिकार हेले। जीए सेठी संयोजक थिले विजु स्वास्थ्य कार्डर, से कहिले ये कार्ड चलिबो नाही, ये राशन कार्ड नुहे, जे स्वाइप करदेव सांगे सांगे आपनकु सुविधा मिली जिवो। तो ये गोटे किंबा दुईट उदाहरण नुहे, ये दुईट उदाहरण को आम एपाई नहींचु जेहेतु आम कहूँ विजु स्वास्थ्य विडम्बना। सरकार मंत्री गंडा गंडा मंत्री विभिन्न जिला को जाऊँ, मुख्यमंत्री निजे कही बुलूं जे पुरुष मान को 5 लक्ष, महिला मान को 10 लक्ष टंकार बीमा मिल, सुविधा मिल विजु स्वास्थ्य कार्ड में, किंतु वास्तवता कौन, प्रचार बनाम वास्तवता, यही प्रसंग आज आम आलोचना। जो मैंने आम सहित अतिथि रेस परिचय कर दूसरी, आम सहित रे बीजेपी साधारण संपादक गोलक महापात्र, आम सहित रे प्रशांत शतपथी पीसीसी मुखपात्र, गौरव महांती जे आवेदनकारी वकिल कटक्र सी आम सहित सामिल होती, रमेश जयपुरिया जी जहाँ कथा मुझे कहती संयुक्त जयपुरिया संपर्क, एम समस्ते आज आम सहित सामिल होते। कि पूर्व आप नजर पकातु जो दुईट प्रसंग कथा आम कहूँ। प्रथम प्रसंग कथा देखूँ, जो मलय चटर्जी तांकर मामला कथा हाईकोर्ट कहीं हस्तक्षेप कर पड़ा, हाईकोर्ट कौन कही नजर पकातु। ये हूँ मलय जयपुरिया मलय चटर्जी कथा, ये कार्ड काम देवनी कही रोगी पाखु 70,000 टका नाला घर हस्पिटाल। ये हूँ कटक अश्विनी हस्पिटाल, जितेबाद भर्ती हेले से प्रथम 30,000, तापर पुणी थे 40,000। हाईकोर्ट द्वारस्थ हेले गोप्र मलय चटर्जी परिवार, एवं से कहिले आम पाखे कार्ड अच्छी हस्पिटाल कर्तृपक्ष को पाखे थिला पत्नी आरती चटर्जी नाँ विजु स्वास्थ्य कार्ड, किंतु हस्पिटाल कर्तृपक्ष मानले ना। कौन है ना कार्ड काम देवनी कहीकि प्रथम से 30,000 टका मागिले, परवर्त समय पुणी आउ 40,000 टका ने, एमती दुई किस्ती से 70,000 टका ने। कोर्टर छाट पड़ापर एवं मलय चटर्जी मगणारे चिकित्सा चली अश्विनी हस्पिटाल, जी अनुबंधित अच्छी से अश्विनी हस्पिटाल विजु स्वास्थ्य योजन रोगी को मगणा सुविधा मगणा चिकित्सा जोगेदे। 7 दिन भितर 70,000 टका बर्तमान फेरवाई हाईकोर्ट निर्देश देखते हस्पिटाल करतृपक्ष को। ये हूँ गोटे कथा। द्वितीय कथा हूँ 5 लक्ष टा जो अच्छी सुविधा, गोटे पर 5 लक्ष टा सुविधा मिल पार ए मगणा चिकित्सा करने हाईकोर्ट निर्देश देखते। द्वितीय मामला को आसवा, द्वितीय मामला हूँ आपणकर सुंदरगढ़ हेमगिरी गर्जन जोर गाँव संयुक्त जयपुरिया कथा। ये देखूँ द्वितीय मामला को आसतु, से प्रथम सुंदरगढ़ मुख्य चिकित्सालय भर्ती कराइला, जो जयपुरिया कथा आम कहूँ संयुक्त जयपुरिया 2 लक्ष टा खर्च कर पड़ा, पाखे विजु स्वास्थ्य कार्ड थी, से प्रथम भर्ती होते सुंदरगढ़ जिला मुख्य चिकित्सालय, परवर्त समय से पुणी बुर्ला भीमसार को गले, उत्कल को आसिले। ये संयुक्त कथा केवल नुहे, कुजंगर दुष्मंत हस्पिटाल कर्तृपक्ष फेरे देते, से कथा आपड़ जानते जगत सिंहपुर कुजंगर, बुगुड़ार संतोष कथा आप जानते, लईकेलार कुंवरमाड़ बल्लभ, एवं एमती अनेक हाथ गणती 4-5 केस आम आपचु, केन्द्रापड़ा तालसंगर धनेश्वर, एमती अनेक प्रसंग अच्छी जो मान कार्ड थी भी से फेरइंट हस्पिटाल करतृपक्ष। आलोचना को आसवा, प्रथम जे मूल कथा हूँ आम पाखे से क्लीपिंगसटी अच्छी, मुझे चाहूँ से क्लीपिंगसटी आपको शुणापी, जो थे विजु स्वास्थ्य कार्ड रोगी पाखे थी जितेबाला से हस्पिटाल जा संयुक्त जयपुरिया मामला आम कहूँ घर हस्पिटाल जे केमी व्यवहार कर जे संयोजक अच्छा विजु स्वास्थ्य कार्ड रो से कौन कौन टे आप शुणु तापर आलोचना को आसवा। माने हम स्मार्ट कार्ड रे आधार कार्ड कर दे छी नहीं स्मार्ट कार्ड रे करबा के बाकी पैसा खर्च करा से किमे पैसा खर्च करा पे किमे
सर जो बाकी अच्छे से टाइम ही होगा नहीं आज ही हम दे देवा कर कुछ चीजें हम पकड़े हैं वैसे पैसा नहीं सर ये कंट्रोल कार्ड हम आ गया है देख ले स्वाइप कर ले जे अपन चीनी का मतलब चालू मिली हुआ है सेफ्टी कोई बात नहीं सर सेफ्टी हो बोले हैं सेफ्टी हो बोले हैं बोले हम पकड़े अबे कैश ता सॉरी जी छेना सर कैश अच्छे ना अच्छे मेडिकल अच्छे के भी कोई नहीं होना शुणुले हस्पिटाल संयोजक अच्छा विजु स्वास्थ्य कार्ड क्या बुझुच्च से कहते हैं किसी हम नहीं ये विजु स्वास्थ्य कार्ड ये कौन राशन कार्ड हो स्वाइप करदे आप सौदा नहीं जाए डाली चावल नहीं एथी टंका देवा पड़ो सीधा सड़क कौन दुर्व्यवहार मत प्रदर्शन करुँच जहाँ पाखे ये विजु स्वास्थ्य कार्ड अच्छी जे सुंदरगढ़ हेमगिरी आसी कटकर सुंदरगढ़ पर जाते बुला बुला भुवनेश्वर भुवनेश्वर घर हस्पिटाल कर्तृपक्ष दुर्व्यवहार करुँच टंका ना चिकित्सा हे ना सीधा सड़क शुणी दौरान आम बर्तमान जी आम पाखे गौरव महांती अच्छा जो मलय चाटर्जी वकिल आवेदनकारी वकिल मलय बाबूंर बर्तमान चिकित्सा चली गौरव बाबू आप कहतु जे काहेकि आपंक कोर्टर द्वारस्थ होगा पड़ा प्रथम काहेकि जे पेसेंट थे कहीं चिकित्सा करने मना करदे कहीं प्रथम टंका मागिले ये जो कार्ड सरकार करते विजु स्वास्थ्य कार्ड तार लाभ समस्ते पाइबे 96 लाख परिवार पाइबे जो मानक कार्ड दि जाइए घर हस्पिटाल कौन कह मना करदे जेतेबले प्रथम गले मलय चटर्जी सी अवश्य 7 तारीख दिन संध्या 5टा बेले जिते सडन फिट्स आसला कि देह बहुत असुस्थ है आम कि न पाई से अश्विनी हॉस्पिटल को गले अश्विनी ट्रॉमा सेंटर रे सी ईखना एडमिट अच्छा जिते से गले इमरजेन्सी तुरंत आगे इमरजेन्सी वार्ड में भर्ती कराई प्रिलिमिनरी ट्रीटमेंट चलला से कहले कि पेसेंट बहुत सीरीयस आउ आईसीयू रे भर्ती करिया पड़ो वेंटिलेटर रखा पड़ो तो आमको आईसीयू रो चार्जेस किसी भी वेंटिलेटर चार्जेस जहाँ भी अच्छी 30,000 टंका एडवांस दे दिंतु आग कैश काउंटर रे चिकित्सा आम चलाउ सिफ्ट करके नहीं जीव अच्छा तो से कहले ठीक अच्छे आम 30,000 टंका दौ 30,000 टंका देकी जो आईसीयू को सिफ्ट करागला से कहले कि आम पाखे विजु स्वास्थ्य कार्ड भी अच्छी तो ये जदि आम कि बेनिफिट्स पाइपरू ताको रिक्वेस्ट कले जो रिक्वेस्ट कले से कहले कि सीधा सड़क मना कले कि कहले कि हाँ अच्छी आपंकर जो कार्डटा अच्छी यहाँ कि अबिका टाइम लगे प्रोसेसींग करने ये करने तो से भितर आपंकर निज कस्ट जहाँ भी आपंकर एक्सपेन्सेस हो मेडिकल निजे निजे आपको पैसा देवा पड़ो जितेबाला से हम तापर आम से काटू कि जपर्त नई आम कि करते तो एमती जो मना करदे 8 तारीख 7 तारीख संध्या 5टा बेले जो से पैसा देकी एडमिशन होगी आउ 8 तारीख दिन 12टा भितर से पाखापाखि 30,000 पर आउ 40,000 टाँह एम मेडिसीन रेस्ट रमक कर ड्रग्स रेडिसीन सब करें 40,000 टाँह जो ने देख ला बेलू आई पैसा जो ना से कहले कि आउ जदि फर्दर डिमांड आमको करेंगे पैसा आम पाखे तो पैसा ना आई पार्बुन तो ये कार्ड रे दया करके ये कार्ड थ्रू रे जदि किसी ट्रीटमेंट हो पार करूँ अच्छा तो से सीधा सड़क मना करदे कहे ये कार्ड पाई जी बेड्स थाए आम फिल हो अच्छा। तो यहाँ हेनी अच्छा। तो से बाध्यतामूलक से मैंने आसिले मानने आम पाक आसिले जो आम कहलु कि एमती तो हवा कथा नुह आम देख ला कि कार्ड रण जिन कौन ना ये कार्डटा स्टेट गवर्नमेंट जो प्रोभाइड करा सब गवर्नमेंट हस्पिटाल्स मानी पूरा माने फ्री ऑफ कॉस्ट एमती नुह कि 5 लाख एवरी फॉर ऑल गवर्नमेंट गवर्नमेंट संस्था जो मैंने अच्छा हस्पिटाल अच्छा जहाँ भी अच्छी तो से पूरा फ्री रे ट्रीटमेंट हम आउ रहा जो कि प्राइवेट हॉस्पिटल जो मैंने एम्पैनल्ड अच्छा से स्कीम अंडर रही कार्ड रे तो से कौन ना प्रति वर्ष माने पर फैमिली को 5 लाख टंका दि जाऊँगी फैमिली मेम्बर फैमिली मेम्बर भितर कह भी कि 5 लाख टंका जैके से अभेल करेंगे आउप जदि से फैमिली मेम्बर भितर कौ मानने पुरुष लोक छाड़ी कौ स्त्री लोकर जदि किसी हो तो से आउ एडिशनल 5 लाख स्टेट गवर्नमेंट अच्छा। दौर दुईटा कार्ड तक दौर गोटे 5 लाख पुरुष लोकों पर आउ जदि 5 लाख सरी जा पेसेंट गोटे स्त्री लोक तेल आउ 5 लाख एडिशनल पर आनाम भी दौर तो यही जिनस आमको आम देख लु कि ये जिनस तो एमती हवा कथा नुह बाध्यतामूलक तुरंत 7 तारीख दिन ये जिनस 8 तारीख दिन आम तुरंत फाइल कलु हाइकोर्ट में
ଆମକୁ ମାନେ ମାନେ ଆମ ମାନ୍ୟବର ଚିଫ୍ ଜଷ୍ଟିସ୍ ଆମର ତାଙ୍କୁ ସିଏ ଆମକୁ ତାଙ୍କୁ ଆମେ ଧନ୍ୟବାଦ ଦେବାକୁ ପଡ଼ିବ। ସିଏ ଅର୍ଜେଣ୍ଟଲି ମାନେ ଏତେ ଇଏ ଗୁରୁତ୍ୱକୁ ନେଇକି ଏ ମ୍ୟାଟରଟା ଏତେ ସିରିୟସ୍ ଅଛି, ଲାଇଫ୍ ଆଣ୍ଡ ଡେଥ୍ ମ୍ୟାଟର, ସାଙ୍ଗେ ସାଙ୍ଗେ ଏଇ ମ୍ୟାଟର ଶୁଣିକି ସାଙ୍ଗେ ସାଙ୍ଗେ ଅର୍ଡ଼ର ପାସ୍ କଲେ ସେଇଦିନ, କି ଯେପର୍ଯ୍ୟନ୍ତ କୋର୍ଟ ଫର୍ଦର ଅର୍ଡ଼ର୍ସ ନ ଦେଇଛି ତାଙ୍କ ଟ୍ରିଟମେଣ୍ଟ ଚାଲିବ ଆଉ ତାଙ୍କୁ ଡିସଚାର୍ଜ କରିବେ ନାହିଁ ହସ୍ପିଟାଲ। ମୁଁ ଟିକେ ଆପଣଙ୍କୁ ଅଟକଉଛି, ମୁଁ ଆସିବି ଆପଣଙ୍କ ପାଖକୁ, ମୁଁ ଆପଣଙ୍କ ପାଖକୁ ଆସିବି। ଯେତିକି କଥା ଆପଣ କହିଲେ ସେତିକିରୁ ପୁରା ବୁଝା ପଡ଼ିଗଲା ଯେ ପ୍ରଥମେ ମନା ନକଲେ ମଧ୍ୟ ପରବର୍ତ୍ତୀ ସମୟରେ ସେମାନେ ମନା କଲେ ଏବଂ କହିଲେ ଯେ ଆମ ପାଖରେ ଆଉ ବେଡ଼୍ ନାହିଁ, ଏ କାର୍ଡ଼ର ସୁବିଧା ସମ୍ପୃକ୍ତ ରୋଗୀଙ୍କୁ ଦିଆଯାଇପାରିବ, ଏତିକି ବୁଝା ପଡ଼ିଲା। ଠିକ୍ ଅଛି, ମୁଁ ଆପଣଙ୍କ ପାଖକୁ ଆଉଥରେ ଆସୁଛି। ଗୋଲବାବୁ, ଏଇଠି ଆମେ ଆଲୋଚନା କରୁଛେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପାଇଁ ଯେଉଁ ପ୍ରଚାର, ଯେଉଁ ଢଙ୍ଗର ପ୍ରଚାର ହେଉଛି ଯେ 96 ଲକ୍ଷ ଫ୍ୟାମିଲି ଏଥିରେ ସୁବିଧା ପାଇବେ, ଇଏ ଗୋଟିଏ ଫ୍ୟାମିଲି ଉଦାହରଣ ଆମେ ଦେଲୁ। ଯେଉଁ ଫ୍ୟାମିଲିର ଆବେଦନକାରୀ ଓକିଲ ଅଛନ୍ତି ସେ ସ୍ପଷ୍ଟ ଭାବରେ ଯାହା କହିଲେ ଆପଣ ପୁରା ବୁଝିପାରିଥିବେ। ଘରୋଇ ହସ୍ପିଟାଲ ପ୍ରଥମେ ମନା କଲା ନାହିଁ, କିନ୍ତୁ 70,000 ନେଲା ପରେ ସେ କହୁଛି ଏ ସୁବିଧା, ଏ କାର୍ଡ଼ର ସୁବିଧା ଆପଣଙ୍କୁ ମିଳିବ ନାହିଁ। ଏବଂ ଦ୍ୱିତୀୟ ଉଦାହରଣ ଆମେ ଦେଲୁ, ଯେଉଁଠି ଆପଣଙ୍କୁ ଆମେ ଭିଡ଼ିଓ ମଧ୍ୟ ଦେଖାଇଲୁ, ଯେ ସଂଯୁକ୍ତା ଜୟପୁରିଆ ଯେ ସୁନ୍ଦରଗଡ଼ର ହେମଗିରିରୁ ଆସିଛନ୍ତି ଭୁବନେଶ୍ୱର ଘରୋଇ ହସ୍ପିଟାଲ, ସେ କହୁଛନ୍ତି ଯେ ଇଏ କ'ଣ ରାସନ କାର୍ଡ଼ ହେଇଛି ଆପଣ ସ୍ୱାଇପ୍ କରିକି ନେଇଯିବେ, ସିଏ ସୁବିଧା ଏଠି ମିଳିବ ନାହିଁ, ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ଦୁଇଟି ଉଦାହରଣ ଆମେ ଏଇଥିପାଇଁ ଦେଲୁ ଯେ ସରକାରଙ୍କ ପ୍ରଚାର ଆଉ ବାସ୍ତବତା କେମିତି ଦେଖୁଛନ୍ତି ଆପଣ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ପ୍ରଥମ ଦିନରୁ ମୁଁ ଗୋଟିଏ କଥା କହିଥିଲି ଇଏ କାର୍ଡ଼କୁ ନେଇକରି, ଯେ ଇଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନୁହଁ, ଇଏ ଗୋଟେ ହେଉଛି ବିଜୁ ଜନତା ଦଳର ପୁସିଂ କାର୍ଡ଼। ଯେମିତି ନିର୍ବାଚନ ଲଢ଼ିଲା ବେଳେ ପୁସିଂ କାର୍ଡ଼ ଲୋକ ବାଣ୍ଟିଥାନ୍ତି, ନିର୍ବାଚନ ସରିଲା ପରେ ତା'ର କୌଣସି ଭାଲ୍ୟୁ ନଥାଏ, ତାକୁ ଲୋକ ଫୋପାଡ଼ ଦେଇଥାନ୍ତି। ତେଣୁ ଇଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଇଏ ନୁହଁ, ଇଏ ହେଉଛି ପୁସିଂ କାର୍ଡ଼, ଯେଉଁଟା ଆଜି ଆପଣ ପ୍ରମାଣ କରିକିରି ଆପଣଙ୍କର ଟିଭିରେ ଦେଖାଇଲେ। ଆମେ ଏଇ କଥା ସବୁବେଳେ ବାରମ୍ବାର କହି ଆସୁଛୁ ଯେ ଇଏ କାର୍ଡ଼ ଓଡ଼ିଶାରେ କାମ ଦେଉନି। ତା'ର କାରଣଟା କ'ଣ ଆପଣ ବୁଝିବାକୁ ପଡ଼ିବ, କ'ଣ ପାଇଁ ଆଜି ପ୍ରାଇଭେଟ୍ ହସ୍ପିଟାଲ ମାନେ ଫେରାଇ ଦେଉଛନ୍ତି, ତା'ର ଗୋଟେ ବହୁତ ବଡ଼ କାରଣ ତା ପଛରେ ଅଛି। ତ କାରଣ ହେଉଛି ଯେ ସରକାର ଯେଉଁ ରେଟ୍ ଫିକ୍ସ କରିଛନ୍ତି ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ପେମେଣ୍ଟ କରିବା ପାଇଁ, ସେତିକି ରେଟ୍ରେ ପ୍ରାଇଭେଟ୍ ହସ୍ପିଟାଲଟିଏ ସେତିକି ସୁବିଧା ଯୋଗାଇ ପାରିବ ନାହିଁ, ତା ପାଖରେ ସେଇ ବ୍ୟବସ୍ଥା ନାହିଁ ଯେଉଁ ପଇସା ଦେଇଛନ୍ତି, ହେଲା ଏକ ନମ୍ବର କଥା। ଏବଂ ଦ୍ୱିତୀୟ ନମ୍ବର କଥା ହେଉଛି ଯେ ସରକାର ପଇସା ବର୍ତ୍ତମାନ ସୁଦ୍ଧା ପ୍ରାଇଭେଟ୍ ହସ୍ପିଟାଲ ମାନଙ୍କୁ ଦେଇନାହାନ୍ତି, ଗତ ବର୍ଷର ପଇସା ଦେଇନାହାନ୍ତି। ତେଣୁ ବର୍ତ୍ତମାନ ପ୍ରତ୍ୟେକ ହସ୍ପିଟାଲ ପାଖରେ ଲକ୍ଷ ଲକ୍ଷ ଟଙ୍କା ଓଡ଼ିଶା ସରକାରଙ୍କ ଉପରେ ବାକି ପଡ଼ିଛି, ତେଣୁ ସେମାନେ ଆଉ ଆଡ଼ିସନାଲ ବର୍ଡନ ନେବାକୁ ଚାହୁଁନାହାନ୍ତି। ଇଏ ହେଉଛି ତାର ପ୍ରଚ୍ଛଦ ପଟର ଯେଉଁ ଦୁଇଟି ମୁଖ୍ୟ କାରଣ, ଇଏ ଦୁଇଟି ହେଉଛି ମୁଖ୍ୟ କାରଣ। ଆଚ୍ଛା, ଏକରେ ଆପଣ ପଇସା ଦେଉନାହାନ୍ତି, ଦ୍ୱିତୀୟରେ ଯେଉଁ ରେଟ୍ ଫିକ୍ସ କରିଛନ୍ତି ସେ ରେଟ୍ରେ ଜଣେ ପ୍ରାଇଭେଟ୍ ହସ୍ପିଟାଲ ବାଲା ଟ୍ରିଟମେଣ୍ଟ ଦେଇପାରିବ ନାହିଁ। ଆଚ୍ଛା, ତାହା କାରଣରୁ ଆଜି ସେମାନେ ଏଇଭଳି ବ୍ୟବହାର ଦେଖାଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଲାକୁ ଫେରାଇ ଦେଉଛନ୍ତି। ଯଦି ବି ଆଡମିସନ ହେଉଛି କହୁଛନ୍ତି ଦେଖେ ଏତିକି ପଇସା ଆମକୁ ସ୍ୱାସ୍ଥ୍ୟ କାର୍ଡ଼ରୁ ମିଳିବ, ଏକ୍ସଟ୍ରା ପଇସା ତୁ ଆମକୁ ଦେ। ଆପଣ ଚାରିଟା କେସ୍ ଧରିଛନ୍ତି, ଏଭଳି ଅନେକ କେସ୍ ପ୍ରତ୍ୟେକ ଦିନ ଆମେ, ଯେହେତୁ ରାଜନୀତି ବାହାରେ ମୁଁ ଜଣେ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା ଲୋକ, ମୁଁ ଏହାକୁ ପ୍ରତିଦିନ ଏଭଳି ଘଟଣାର ସମ୍ମୁଖୀନ ହେଉଛି। ଆଚ୍ଛା, ତେଣୁ ଇଏ ହେଉଛି ବାସ୍ତବ ସ୍ଥିତି। ରାଜ୍ୟ ସରକାର ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ବିଭିନ୍ନ ଜାଗାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବାଣ୍ଟିବା ପାଇଁ ଯୋଜନା କରୁଛନ୍ତି, ପ୍ରକୃତରେ ଇ ବିଲକୁଲ ସ୍ୱାସ୍ଥ୍ୟ କାର୍ଡ କାମ କରୁନାହିଁ। ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ କାର୍ଡ କାମ କରୁନାହିଁ, କିନ୍ତୁ ଆଗକୁ ନିର୍ବାଚନ ଅଛି, ଇଏ ବିଜେଡିର ଏକ ଟ୍ରମ୍ପ କାର୍ଡ ହବ, ଇଏ ମଧ୍ୟ ଚର୍ଚ୍ଚା ହେଉଛି। ପ୍ରଶାନ୍ତ ବାବୁ, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ପ୍ରତି ନିର୍ବାଚନ ପୂର୍ବରୁ କିଛି ନା କିଛି ଟ୍ରମ୍ପ କାର୍ଡ ଖେଳନ୍ତି ରାଜ୍ୟ ସରକାର, ସେ ମାଗଣା ଚାଉଳ ହଉ କିମ୍ବା ଅନ୍ୟ କୌଣସି ଯୋଜନା ହଉ, ଏଥରକ ବିଜୁ ସ୍ୱାସ୍ଥ୍ୟ କାର୍ଡ ମୁଖ୍ୟମନ୍ତ୍ରୀ ଜିଲ୍ଲାରୁ ଜିଲ୍ଲା ବୁଲୁଛନ୍ତି, କହୁଛନ୍ତି ଏହାଦ୍ୱାରା ପୁରୁଷ ଲୋକ 5 ଲକ୍ଷ, ମହିଳା 10 ଲକ୍ଷ ସୁବିଧା ପାଇବେ, ପୁରା ଫ୍ରି ଅଫ୍ କଷ୍ଟ ଚିକିତ୍ସା ହେବ। କିନ୍ତୁ ଦୁଇଟି କେସ୍ ଷ୍ଟଡି ଆମେ ଆପଣଙ୍କୁ ଦେଖାଇଲୁ, ଏମିତି ରାଜ୍ୟର ଅନେକ କେସ୍ ଷ୍ଟଡି ଅଛି, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କ ନାଁ ବି କହିଦେଇପାରିବି, ନିର୍ଦ୍ଦିଷ୍ଟ ଭାବରେ ଆମ ପାଖରେ ତଥ୍ୟ ପ୍ରମାଣ ସହିତ ଅଛି, ଆପଣଙ୍କ ପାଖରେ ମଧ୍ୟ ଥିବ, ମୁଁ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି। ଗ୍ରାଉଣ୍ଡ ଜିରୋକୁ ଯେତେବେଳେ ଆପଣ ଯାଉଛନ୍ତି, ଏ ବିଜୁ କାର୍ଡ଼ର, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବାସ୍ତବତା କ'ଣ ଆପଣ ଉପଲବ୍ଧ କରୁଛନ୍ତି? ଦେଖନ୍ତୁ ଶାନ୍ତି ବାବୁ, ଯେଉଁ କଥା ଆପଣ କହିଲେ ଯେ ଆପଣ ଦୁଇଟି କେସ୍ ଷ୍ଟଡି ଆଜି ନେଇଛନ୍ତି, ୟା ପୂର୍ବରୁ ଆହୁରି ଗୁଡ଼ିଏ କେସ୍ ଷ୍ଟଡି ମୋ ପାଖରେ ବି ଅଛି, ତେବେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ତାକୁ ଏଇଠି ଉତ୍ଥାପନ କରିବା ପାଇଁ ଚାହୁଁନାହିଁ। ରାୟଗଡ଼ା ଜିଲ୍ଲାର କେସ୍ ଷ୍ଟଡି ମୋ ପାଖରେ ଅଛି, ନବରଙ୍ଗପୁର ଜିଲ୍ଲାର କେସ୍ ଷ୍ଟଡି ମୋ ପାଖରେ ଅଛି, ମାଲକାନଗିରିର କେସ୍ ଷ୍ଟଡି ଅଛି, ଏମିତି ଅନେକ ଉପାନ୍ତ ଅଞ୍ଚଳର କେସ୍ ଷ୍ଟଡି ଆମ ପାଖରେ ଅଛି, ଯେଉଁଗୁଡ଼ାକୁ ପ୍ରମାଣିତ କରୁଛି, ଆଜି ନୁହେଁ ଟାଇମ୍ ଆଣ୍ଡ ଏଗେନ୍ ଏଇଟା ପ୍ରମାଣିତ ହେଉଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ କେବଳ ଭେଳିକି ଇଏ ଯେମିତିକା ନିର୍ବାଚନ ପୂର୍ବରୁ କାଳିଆ ଯୋଜନା କରିଥିଲେ ଏବଂ କହିଲେ 10,000 ଦେବୁ,
ଏବେ ଡିପେଣ୍ଡ କରୁଛନ୍ତି ପିଏମ୍ କିଷାନ ସମ୍ମାନ ଯୋଜନା ଉପରେ ଏବଂ ସେଥିରେ 2000 ଦେଇକରି ସେ ସେଠୁ ଖସିକି ପାର ହେଇଗଲେ ସେଥିରେ ହିତାଧିକାରୀ କିଏ ଯୋଗ୍ୟ ଅଯୋଗ୍ୟ ଯାହା ଆପଣ ଦେଖିଲେ ପୁରା ଓଡ଼ିଶା ଦେଖିଲା ଟଙ୍କା ଫେରିବା ଯାଏଁ କଥା ଯାଉଛି ଏବେ ଇଏ ସେଇଭଳି ଗୋଟେ ଜିନିଷ ହେଇଛି ଆମେ ଏ ବିଷୟରେ ଆଗରୁ ବି ଡିସ୍କସନ୍ କରିଛେ ଏବଂ ପ୍ରଥମ କଥା ହେଉଛି ପ୍ରଥମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓଡ଼ିଶାର ଭିତ୍ତିଭୂମି ପୁରା ଦୁର୍ବଳ ଅବସ୍ଥାରେ ଅଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମର ଯଦି ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର୍କୁ ଆମେ ପ୍ରପର୍ଲି ଠିକ୍ ନ କରିଛେ ଯେପର୍ଯ୍ୟନ୍ତ ନ ସଜାଡ଼ିଛେ ସେ ପର୍ଯ୍ୟନ୍ତ ଏ ପ୍ରୋବ୍ଲେମ୍ କେବେ ସଲ୍ଭ ହେବ ନାହିଁ ବିଜୁ ସ୍ମାର୍ଟ କାର୍ଡ ବା ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯେଉଁ ଦେଉଛନ୍ତି କୌଣସି ରୋଗର ରୋଗ ହେଇଛି ତାକୁ ସେ କାର୍ଡଟି ଛୁଆଁଇକିରି ଆଗରୁ ଯେମିତି ଡଉଁରିଆ ଲୋକ ପିନ୍ଧୁଥିଲେ ସେମିତି ତାବିଜ ଭଳିଆ ଡଉଁରିଆ ଭଳିଆ ଯଦି କାର୍ଡ ଛୁଆଁଇକି ଦେହରେ ଆପଣ କହିବେ ଯେ ରୋଗ ଭଲ ହେଇଯା ସେ ଭଲ ହେଇଯିବ ଇଏ ସେମିତି କାର୍ଡ ନୁହେଁ ଇଏ କୋଇ ଯାଦୁ କି ଛଡ଼ି ନୁହେଁ ଇଏ କାର୍ଡ ହେଉଛି ଆପଣଙ୍କୁ ଗୋଟିଏ ଫାସିଲିଟେଟର ଭାବରେ କାମ କରୁଛି ଇଏ ଆପଣ ନେଇକି ଗୋଟିଏ ଘରୋଇ ହସ୍ପିଟାଲ ଯେଉଁମାନେ ତାଙ୍କ ସହିତ ଅନୁବନ୍ଧିତ ହେଇଛନ୍ତି ତାଙ୍କ ପାଖକୁ ଯିବେ ଏବଂ ଯେଉଁ ସରକାରୀ ହସ୍ପିଟାଲ ସେମାନେ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ କରିବେ ତାର ଖର୍ଚ୍ଚ ସରକାର ବନ୍ଦ କରିବେ ଥ୍ରୁ ଇନ୍ସୁରାନ୍ସ କିନ୍ତୁ ଏଠି ହେଉଛି କ'ଣ ଏ କଥା ଆମେ ବାରମ୍ବାର କହିଛେ ଏବଂ ଖାଲି ଆମେ କହୁନେ ଏ କଥା ଆମର ଓଡ଼ିଶାର ଯେଉଁ ଆସୋସିଏସନ୍ ଅଛି ଘରୋଇ ହସ୍ପିଟାଲମାନଙ୍କର ଯେଉଁ ପ୍ରାଇଭେଟ ନର୍ସିଂହୋମ୍ ତାଙ୍କର ଯେଉଁ ଆସୋସିଏସନ୍ ଅଛି ସେମାନେ ବି ସରକାରଙ୍କୁ ଜଣାଇଥିଲେ ମଝିରେ ଲିଖିତ ଆକାରରେ ଦେଇଥିଲେ ଯେଉଁ ଟ୍ରିଟମେଣ୍ଟ ପାଇଁ ଯେତିକି ଟଙ୍କା ସେ ଧାର୍ଯ୍ୟ କରୁଛନ୍ତି ସେତିକି ଟଙ୍କାରେ ସେଇ ଟ୍ରିଟମେଣ୍ଟ ହେବାଟା ସମ୍ଭବ ନୁହେଁ ଯେଉଁ କଥା ଗୋଲଭ ଭାଇ କହୁଥିଲେ ମୁଁ ସେ କଥାରେ ବି ସହମତ ଆମେ ନିଜେ ଆଖି ଆଗରେ ଏକଥା ଦେଖିଛୁ ଯଦି ଗୋଟେ କୌଣସି ଟ୍ରିଟମେଣ୍ଟ ପାଇଁ ଲକ୍ଷେ ଟଙ୍କାର ପ୍ରାଇଭେଟ ହସ୍ପିଟାଲରେ ତାଙ୍କର ହେଉଛି ବଜେଟ୍ ସେ କ୍ଷେତ୍ରରେ ଆପଣ ଯଦି ଯିବେ ସିଏ ଆପଣଙ୍କୁ କହିବେ ସରକାର ଯଦି ତା ପାଇଁ 20,000 ଧାର୍ଯ୍ୟ କରିଛନ୍ତି ସେ କହୁଛନ୍ତି ଆମେ ଆକୁ ସେଇ କଣ୍ଡିସନରେ ଆକ୍ସେପ୍ଟ କରିବୁ ଯେ 20,000 ସରକାରଙ୍କ ପାଖରୁ କାର୍ଡ ବାବଦରେ ଆସିବ ବାକି 80,000 ଆପଣ ପେମେଣ୍ଟ କରିବେ ତାପରେ ଯାଇ କଣ୍ଡିସନ ଅଛି ଘରୋଇ ହସ୍ପିଟାଲ ସହ ସରକାର କରିଛନ୍ତି ସେଥିରେ ଘରୋଇ ହସ୍ପିଟାଲକୁ ସୁହାଉ ନାହିଁ ସେଇଥିପାଇଁ ସେମାନେ ସହଯୋଗ କରୁନାହାନ୍ତି ଇଏ ହେଉଛି ପ୍ରଥମ କାରଣ ଦ୍ୱିତୀୟ କାରଣ ହେଉଛି ରେଟ୍ ଯେଉଁ ଫିକ୍ସ ହେଇଛି ସେଥିରେ ମଧ୍ୟ ସେମାନେ ସନ୍ତୁଷ୍ଟ ନୁହନ୍ତି ତୃତୀୟ କାରଣ ହେଉଛି ଯେଉଁ ବର୍ଡ଼ନ ଯେଉଁ ଟଙ୍କା ଅଛି ତାହା ମଧ୍ୟ ଟଙ୍କା ବାକି ରଖିଛନ୍ତି ସେ ଟଙ୍କା ମଧ୍ୟ ଦେଉନାହାନ୍ତି ମୁଁ ପ୍ରଶାନ୍ତ ବାବୁ ଆପଣଙ୍କ ପାଖକୁ ଆସୁଛି ଆଉଥରେ ମୁଁ ଯେଉଁ କଥା କହୁଥିଲି ସଂଯୁକ୍ତା ଜୟପୁରିଆ ତାଙ୍କର ସମ୍ପର୍କୀୟ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ରମେଶ ଜୟପୁରିଆ ସେ ପୁରା କହିପାରିବେ ଯେତେବେଳେ ଘରୋଇ ହସ୍ପିଟାଲ ଭୁବନେଶ୍ୱରକୁ ସେ ଆଣିଥିଲେ ସଂଯୁକ୍ତା ଜୟପ୍ରିୟାଙ୍କୁ ସେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କହିଲେ ଆଉ କିଭଳି ଦୁର୍ବ୍ୟବହାର କଲେ ଆଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥାଇକି ମଧ୍ୟ ରମେଶ ବାବୁ ଯଦି ଆପଣ ଶୁଣିପାରୁଛନ୍ତି ମୋର ଆପଣଙ୍କୁ ପ୍ରଶ୍ନ ଆପଣ ଯେତେବେଳେ ଯାଇକି କହିଲେ ଚିକିତ୍ସା ସୁବିଧା ଦେବା ପାଇଁକି ସଂଯୁକ୍ତାଙ୍କୁ ସେତେବେଳେ ଆପଣଙ୍କ ପାଖରେ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିଲା ନା ନଥାଇକି ଆପଣ କହିଲେ ଯଦି ଥିଲା ତାହେଲେ କାହିଁକି ଆପଣ ଦୁର୍ବ୍ୟବହାର ଶିକାର ହେଲେ କ'ଣ ହେଲା ନା ଆଜ୍ଞା ଆମେ ସକାଳ 5:00 ଭୁବନେଶ୍ୱର ଉତ୍କଳ ହସ୍ପିଟାଲକୁ ପହଞ୍ଚି ଯାଇଥିଲୁ ତ ସେ ଏମର୍ଜେନ୍ସି ୱାର୍ଡରେ ପେସେଣ୍ଟର ବି ଟିକେ ସ୍ଥିତିଟା ଠିକ୍ ଥିଲାନି ତ ମୁଁ ଏମର୍ଜେନ୍ସି ୱାର୍ଡରେ ଗୋଟେ ମ୍ୟାଡମ୍କୁ କହିଲି ଯେ ମ୍ୟାଡମ୍ ଆମ ପାଖରେ ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ଅଛି ଏଇ ସ୍ୱାସ୍ଥ୍ୟ କାର୍ଡରେ ଟ୍ରିଟମେଣ୍ଟ କଲେ ଭଲ ହୁଅନ୍ତା ତ ମ୍ୟାଡମ୍ କହିଲେ ଯେ ନାଇଁ ସେଟା ତ 10:30 ଆସିବ ଆଉ ସେ ଅଫିସଟା ସେତେବେଳେ ଆପଣ କରିନେବେ କିନ୍ତୁ ଏବେ ବର୍ତ୍ତମାନ ପାଇଁ ଯେତିକି ଟ୍ରିଟମେଣ୍ଟ କରିବା କଥା ତାହା ପଇସା ଜମା କରିଦିଅନ୍ତୁ ଆଜ୍ଞା ତାହା ପେସେଣ୍ଟର ଯେହେତୁ ସ୍ଥିତିକୁ ଆମେ ଦେଖୁଥିଲୁ ବୋଲେ 5:30-10:30 ପର୍ଯ୍ୟନ୍ତ ଅଟକିବାଟା ମୁଁ ଭାବିଲି ଯେ ଅସମ୍ଭବ ଅଟେ ତାପରେ ଆଜ୍ଞା ବାଧ୍ୟ ହେଲୁ ଯେ ଆମେ ପଇସା ଜମା କରିବା ପାଇଁ ଯେତେବେଳେ 10:30 ହେଲା ସେତେବେଳେ ମୁଁ ଗଲି ସେ ସ୍ୱାସ୍ଥ୍ୟ ମିତ୍ର ପାଖକୁ ଆଉ କହିଲେ ଯେ ଆଜ୍ଞା ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଆମେ ଟ୍ରିଟମେଣ୍ଟ କରିବାକୁ ଚାହୁଁଛୁ ଆଉ ଏଇ କାର୍ଡରେ ହେଲେ ଭଲ ହୁଅନ୍ତା ତ ସେମାନେ କହିଦେଲେ ଯେ ନାଇଁ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ତ ତୁମେ ଯଦି କେସ୍ରେ ଯେଉଁ ଟ୍ରିଟମେଣ୍ଟ କରୁଛ ବିଜୁ ସ୍ୱାସ୍ଥ୍ୟ କାର୍ଡରେ ହେଇପାରିବନି ଆଚ୍ଛା ମାନେ ସିଧା ସିଧା ମନା କରିଦେଲେ ହବ ନାହିଁ ବୋଲି କହିଦେଲେ ହଁ ସିଧା ଆଜ୍ଞା ମୁଁ 3 ସେ ଜାଗାକୁ ଯାଇଥିଲି ରିକ୍ୱେଷ୍ଟ କଲା ସତ୍ତ୍ୱେ ବି ମନା କରିଦେଲେ ଆମେ ମଧ୍ୟ ସେ ଭିଡିଓ ଦେଖୁଥିଲୁ ସେ ତ ଜୟପୁରିଆ ଆମେ ସେ ଭିଡିଓ ଦେଖୁଥିଲୁ ସେ ଆପଣଙ୍କୁ କହୁଛନ୍ତି ଯେ ଇଏ କାର୍ଡ ସ୍ୱାଇପ୍ କରିଦେଲେ ଇଏ ରାସନ କାର୍ଡ ନୁହଁ ସ୍ୱାଇପ୍ କରିଦେଲେ ଆପଣ ଡାଲି ଚାଉଳ ଚିନି ନେଇଯିବେ ହଁ ହଁ ସେଗୁଡ଼ାକ ହେଲା ଆଜ୍ଞା ପୁରା ଦୁର୍ବ୍ୟବହାର କଲେ ଆଉ ମୁଁ ତ ଆଜ୍ଞା ଭାବୁଥିଲି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯେହେତୁ ମୋ ପାଖରେ ଅଛି ଗୋଟେ ହିମତରେ ଥିଲା ଯେ ମୋ ଝିଆରୀକୁ ମୁଁ କିଛି ନା କିଛି ଭାବରେ ତାର ଠିକ୍ ଟ୍ରିଟମେଣ୍ଟ ହେଇପାରିବ ଆଉ ସେ ଆଶା ସେ ବିଶ୍ୱାସ ଆପଣଙ୍କ ମନରେ ଥିଲା ଯେ ସରକାର ଯେଉଁ କରିଛନ୍ତି କାର୍ଡ ଏଥିରୁ ଆପଣଙ୍କର ଝିଆରୀ ସୁବିଧାରେ ଚିକିତ୍ସା ପାଇପାରିବ ମାଗଣା ଚିକିତ୍ସା ପାଇପାରିବ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହେଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ଅନୁଭବ କରିପାରୁଥିବେ ଯେ ମଞ୍ଚ ଉପରେ ଯେଉଁ ବଡ଼ ବଡ଼ ଭାଷଣ ସେ ଦେଉଛନ୍ତି ସେ ଭାଷଣର କିଛି ମୂଲ୍ୟ ନାହିଁ ଗ୍ରାଉଣ୍ଡ ଜିରୋରେ ଏଇ ସଂଯୁକ୍ତାଙ୍କ ପରିବାର ଭଳି ଅନେକ ଶହଶହ ପରିବାର ଅଛନ୍ତି ଯେଉଁମାନେ ଏ ସୁବିଧା ପାଇପାରୁନାହାନ୍ତି ରମେଶ ବାବୁ ଆପଣ ଫୋନ୍ ଲାଇନ୍ରେ ଥାଆନ୍ତୁ ମୁଁ ପୁଣି ଆସୁଛି ଆପଣଙ୍କ ପାଖକୁ ହାଇକୋର୍ଟ ଛାଟ ଦେଇଛି ଏଠି ଘରୋଇ ହସ୍ପିଟାଲ ଉପରେ ଗୌତମ ବାବୁ ଆମ ସହିତ ଅଛନ୍ତି ଗୌତମ ବାବୁ ଏଠି ବର୍ତ୍ତମାନ
ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷ ସେମାନେ ବାଧ୍ୟ ହୋଇକି ଚିକିତ୍ସା କରୁଛନ୍ତି ନା ଆଉ କ'ଣ କେମ୍ ବାହାର କରୁଛନ୍ତି? ହାଇକୋର୍ଟ କହିଲା ପରେ ହାଇକୋର୍ଟର ଅର୍ଡ଼ର ତ ବର୍ତ୍ତମାନ ହସ୍ପିଟାଲ କର୍ତ୍ତୃପକ୍ଷ ପାଖରେ ପହଞ୍ଚିନଥିବ, ସେମାନେ ମାଗଣାରେ ଚିକିତ୍ସା କରୁଛନ୍ତି ନା କପିକୁ ଅପେକ୍ଷା କରୁଛନ୍ତି, ରିଟର୍ନ କପି ଆସିଲା ପରେ ଯାଇକି ମାଗଣା ଚିକିତ୍ସା କରିବେ? ନା କୁହନ୍ତୁ ଗୌତମ ବାବୁ। ଆଜ୍ଞା ନାଇଁ, ହାଇକୋର୍ଟର ନିର୍ଦ୍ଦେଶ ଆସିଲା ପରେ ସେମାନେ ତୁରନ୍ତ ମାଗଣା ଚିକିତ୍ସା ଆରମ୍ଭ କରିଦେଲେ, ଏମିତି ନୁହଁ କି ସେମାନେ ମନା କଲେ, ସେମାନେ ତୁରନ୍ତ କହିଲେ କି ହାଇକୋର୍ଟର ଅର୍ଡ଼ର ଆସିଲା ପରେ ଯେତେବେଳେ ଅର୍ଡ଼ର କମ୍ୟୁନିକେଟ୍ ହେଲା ଡାଇରେକ୍ଟ ହାଇକୋର୍ଟରୁ ଅର୍ଡ଼ର କମ୍ୟୁନିକେଟ୍ ହେଲା ହସ୍ପିଟାଲକୁ, ହସ୍ପିଟାଲ ବାଲା କହିଲେ କି ଆମେ ତ ଏଇ ଜିନିଷ କହିନୁ, ଆମେ ତ ମନା କରିନେ, କିନ୍ତୁ ଆପଣ ହାଇକୋର୍ଟ ପଳେଇଲେ, କିନ୍ତୁ ଆମେ ଏମିତି କିଛି ନାହିଁ କି ଆମେ କରିବୁନି, ଆମେ ତୁରନ୍ତ ଆପଣଙ୍କର କରିଦେଉଛୁ ଆରମ୍ଭ ଚିକିତ୍ସା, ଆପଣଙ୍କୁ ଆଉ କିଛି ପଇସା ଦେବାକୁ ପଡ଼ିବନି, ଏହା କହିକି ଅଶ୍ୱିନୀ ହସ୍ପିଟାଲ ତୁରନ୍ତ ଆରମ୍ଭ କରିଦେଲା ତାଙ୍କ ଚିକିତ୍ସା, ଆଉ ତାଙ୍କଠୁ ପଇସା ନେଲାନି। କିନ୍ତୁ ହାଇକୋର୍ଟର ଏହା ନିର୍ଦ୍ଦେଶ ବି ଥିଲା କି ଯେତିକି ପଇସା ନେଇଛି ତାଙ୍କଠୁ ସେତିକି 7 ଦିନ ଭିତରେ ଫେରସ୍ତ କରାଯିବ। ଆଚ୍ଛା, ଏଇଠି ସମସ୍ତ ମନେ ପ୍ରଶ୍ନ ଉଠୁଛି, ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ଏଠି ସଂଯୁକ୍ତା ଜୟପୁରିଆ ଏକ ପରିବାର, ସେମାନେ ତ ସାଙ୍ଗେ ସାଙ୍ଗେ ହାଇକୋର୍ଟ ଯାଇପାରିବେନି। ଆପଣ ସିନା ସାଙ୍ଗେ ସାଙ୍ଗେ ଏଠି ମଳୟଙ୍କ ଚାଟାର୍ଜୀଙ୍କ ପରିବାର ହାଇକୋର୍ଟକୁ ଗଲେ, ଏଠି ଅନେକ ପରିବାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଇକି ମଧ୍ୟ ସେମାନେ ବଞ୍ଚିତ ହେଉଛନ୍ତି, ସେମାନେ କ'ଣ କରିବେ? ସେମାନଙ୍କୁ ଆପଣ କ'ଣ ଆଡ଼ଭାଇସ୍ କରିବେ? ସମସ୍ତେ କ'ଣ ହାଇକୋର୍ଟ ଯାଇପାରିବେ ସାଙ୍ଗେ ସାଙ୍ଗେ? ନାଇଁ, ଆଡ଼ଭାଇସ୍ ତ ହାଇକୋର୍ଟ ସମସ୍ତେ ସାଙ୍ଗେ ସାଙ୍ଗେ ଯାଇପାରିବେନି, କିନ୍ତୁ ମୁଁ ଯାହା କହିଲେ ଗୋଲକ ବାବୁ ଆଉ ଯାହା କହିଲେ ପ୍ରଶାନ୍ତ ବାବୁ, ମୁଁ ସେଇ ତାଙ୍କ କଥାରେ ପୁରା ସହମତ। ସେମାନେ କହିଲେ ଯେଉଁ କରି ତ ଦେଲେ କାର୍ଡ଼, ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର କାର୍ଡ଼ କରିଦେଲେ ସମସ୍ତଙ୍କୁ ଦେଇଦେଲେ, କିନ୍ତୁ ସେ କାର୍ଡ଼ରେ କେତେ ଲୋକ ବେନିଫିଟ୍ ପାଉଛନ୍ତି ଆଉ କେତେ ଲୋକ ମନା କରୁଛନ୍ତି ସେଇ ରେସିଓ ଯଦି ଆମେ ଦେଖିବାକୁ ଯିବା, ଯଦି 10 ଲୋକ ପାଉଛନ୍ତି ତ 100-100 ଲୋକଙ୍କୁ ମନା କରିଦେଉଛନ୍ତି, ତ ତା ପାଇଁ କଡ଼ାକଡ଼ି ନିୟମ କରିବା ଦରକାର କି ଯେଉଁମାନଙ୍କୁ ମନା କରିଦେଉଛନ୍ତି କିଛି ଏମିତି ଗୋଟେ କମ୍ପ୍ଲେନ୍ କରିବା ଦରକାର, କିଛି ନମ୍ବର କିମ୍ବା ସବୁ ହସ୍ପିଟାଲ ଆଗରେ ଗୋଟେ ଏଇ ନମ୍ବର ମାରିବା ଦରକାର କି ଏଇ ଯଦି ଆପଣଙ୍କୁ ମନା କରୁଛନ୍ତି କାର୍ଡ଼ରେ ଟ୍ରିଟମେଣ୍ଟ ହେଇପାରିବେନି, ତ ଇନ୍ଷ୍ଟାଣ୍ଟଲି କମ୍ପ୍ଲେନ୍ କରନ୍ତୁ ଏଇ ନମ୍ବରରେ, ଏମିତି କିଛି କଡ଼ାକଡ଼ି କରିବା ଦରକାର, ନହେଲେ ନାଇଁ ଲୋକ ସବୁ ଆୱେୟାର ହେବେନି, ନହେଲେ ନାଇଁ ସମସ୍ତେ ତ ଆସିପାରିବେନି। ଆଜ୍ଞା, ହାଇକୋର୍ଟ ବହୁତ ସାରା ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ମନା କରିଦେଉଛନ୍ତି କାର୍ଡ଼ ଅଣ୍ଡରରେ ଟ୍ରିଟମେଣ୍ଟ ହେଇପାରିବେନି। ଯେଉଁ ଲୋକମାନଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ଘରୋଇ ହେଉ କିମ୍ବା ସରକାରୀ ହେଉ, ଯେଉଁମାନଙ୍କୁ ମନା କରାଯାଉଛି ଯେ ଆମେ କରିପାରିବୁ ନାହିଁ, ଆପଣ କ୍ୟାସ୍ ଦିଅନ୍ତୁ, ସେଇ ଲୋକମାନେ କ'ଣ କରିବେ? ଏଠି ସଂଯୁକ୍ତା ଜୟପୁରିଆଙ୍କ ମାମଲା ଆପଣ ଦେଖିଲେ, ଏଠି ସିନା ମଳୟ ଚାଟାର୍ଜୀ ହାଇକୋର୍ଟକୁ ଗଲେ, ଏମାନେ କ'ଣ କରିବେ? ଆମେ ଦେଖୁଛୁ ସେ କାର୍ଡ଼ରେ ଗୋଟେ ନମ୍ବର ଅଛି, ଇଏ ନମ୍ବରରେ କ'ଣ ସୁବିଧା ଅଛି ଆପଣ ଜାଣିଛନ୍ତି ସେ କାର୍ଡ଼ ବାବଦରେ କ'ଣ ଗୋଲକବାବୁ? ଦେଖନ୍ତୁ, ମୁଁ ଆପଣଙ୍କୁ ଶାନ୍ତିବାବୁ ଗୋଟିଏ କଥା କହିଲି ଯେ ଆପଣ ତ 2-4 ଉଦାହରଣ ଦେଖେଇଲେ, ମୁଁ ରାତି ପାହିଲେ ପ୍ରତ୍ୟେକ ଦିନ ଯେହେତୁ ଏଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ କାର୍ଯ୍ୟ କରେ, ପ୍ରତ୍ୟେକ ଦିନ ମୁଁ ଏ ସମସ୍ୟାର ସମ୍ମୁଖୀନ ହୁଏ, ଏବଂ ସ୍ପଷ୍ଟ ଭାବରେ ଆମକୁ ବିଭିନ୍ନ ଡାକ୍ତରଖାନାର କର୍ତ୍ତୃପକ୍ଷମାନେ ଡାକିକିରି ବୁଝେଇ ଦିଅନ୍ତି ଯେ ଆଜ୍ଞା ଆମର ଆଇସିୟୁର ଚାର୍ଜ ହେଉଛି ଏତିକି ପଇସା, ଆଉ ବର୍ତ୍ତମାନ ଏମାନେ କହୁଛନ୍ତି 1250 ଟଙ୍କାରେ ଦିନକୁ ଆଇସିୟୁ କର, ଆମେ କେଉଁଠି କରିପାରିବୁ ଆଜ୍ଞା? ତେଣୁ ଆମେ କରିପାରିବୁ ନାହିଁ। ଅପରେସନର ଓଟି ଚାର୍ଜ ଆମର ଏତିକି ହେଉଛି, ରାଜ୍ୟ ସରକାର କହୁଛନ୍ତି ଏତିକି ପଇସାରେ କର, ଆମେ କରିପାରିବୁ ନାହିଁ, ସେ ସ୍ପଷ୍ଟ ଭାବରେ ଦେଖେଇ ଦିଅନ୍ତି। ଏବଂ ଆପଣ ଯଦି ସେଇ ଯୋଉ ଫୋନରେ ଫୋନ କରିବେ, ସେଠୁ ଉତ୍ତର ଆସିବ ଆମେ ଆପଣଙ୍କ କମ୍ପ୍ଲେନ ଲେଖି ରଖିଲୁ, କମ୍ପ୍ଲେନ ଲେଖିବା ପାଇଁ କିଛି ଫୋନ ନମ୍ବର ଅଛି? କିଛି ଫୋନ ନମ୍ବର ଅଛି ବର୍ତ୍ତମାନ ସୁଦ୍ଧା ଯାହା ଏଠି କହୁଥିଲେ ଗୌରବ ବାବୁ ମହାନ୍ତି ଯାହା କହୁଥିଲେ, କିଛି ନମ୍ବର ଅଛି ତା ପଛପଟେ ଯୋଉ ଗୋଲକବାବୁ? ଏ 5G ସରକାର ଏଠି ସେ କାର୍ଡ଼ ପଛପଟେ ଗୋଟେ ନମ୍ବର ଅଛି, ସେଇ ନମ୍ବରରେ କମ୍ପ୍ଲେନ୍ କଲେ ତୁରନ୍ତ ଆକ୍ସନ ହବ? ହଁ, କିଛି ଆକ୍ସନ ହୁଏନି, ଆପଣ ଖାଲି ସେ କହିବେ ଯେ ଆମେ କମ୍ପ୍ଲେନ୍ ଲେଖି ରଖିଲୁ, ଆମେ ଜଣେଇବୁ, କିଛି ଆକ୍ସନ ହୁଏ ନାହିଁ। ପ୍ରତ୍ୟେକ ଦିନ ଆମେ ଏଇଭଳି ଅନେକ ଘଟଣାକୁ ସମ୍ମୁଖୀନ ହେଉଛୁ। ଆଗରୁ ଗୋଟେ ରାଜ୍ୟ ସରକାରଙ୍କର ଯୋଜନା ଥିଲା ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ, ତା ଦେହରେ ଥିଲା ଯେ ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆପଣଙ୍କ ପାଖରେ ନାହିଁ, ଆପଣ ଯଦି ଗୋଟେ ଲୋ ଇନକମ୍ ସାର୍ଟିଫିକେଟ୍ ଆଣିକି ଦେବେ, ସେଥିରେ ଲୋକ ଟ୍ରିଟମେଣ୍ଟ ହେଇପାରୁଥିଲେ। ଜନୈକ ଡାଇରେକ୍ଟର ମଝିରେ ଆସିକିରି ପହଞ୍ଚିଲେ, ସେ କଟକର ଜଣେ ବଡ଼ ଡାକ୍ତର, ସେ ଗୋଟେ ନୂଆ ନିୟମ କରିଦେଲେ, ସେ ନୂଆ ନିୟମ ଅନୁସାରେ ରାଜ୍ୟ ସରକାର ସେଥିରେ ରାଜି ହେଇଗଲେ ଓ ଓଏସ୍ଟିଏଫ୍କୁ ଉଠେଇଦେଲେ। ବର୍ତ୍ତମାନ ଉଠେଇଦେବା କାରଣରୁ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କୌଣସି ବଡ଼ ରୋଗର ଚିକିତ୍ସା ପ୍ରାଇଭେଟ୍ ହସ୍ପିଟାଲରେ ହେଇପାରୁନାହିଁ, ଏବଂ ସରକାର ଏଇ ଯେଉଁ ଯୋଜନାଟି କରିଛନ୍ତି, ଇଏ ଯୋଜନା କରିବା ଦ୍ୱାରା
ରାଜ୍ୟରେ ସରକାରଙ୍କ ପାଖରେ ନିଜର ଯୋଉ ହସ୍ପିଟାଲ ଅଛି ସେଠି ସେ ବ୍ୟବସ୍ଥା ନାହିଁ, ତେଣୁ ସେ ଫେରେଇ ଦଉଛନ୍ତି। ସମୟ ସରି ଆସୁଛି ପ୍ରଶାନ୍ତ ବାବୁ, ଆପଣଙ୍କ ଲାଷ୍ଟ କମେଣ୍ଟ। ଏଇଠି ଯୋଉ କଥା ଆମେ ଆଲୋଚନା କରୁଛେ, ଶହ ଶହ ରୋଗୀ ଏମିତି ଫେରି ଆସୁଛନ୍ତି, ଯଦିଓ ଘରୋଇ ହସ୍ପିଟାଲ ଏମ୍ପ୍ୟାନେଲ ଅଛନ୍ତି କିନ୍ତୁ ସେମାନେ ଚିକିତ୍ସା କରିବା ପାଇଁ ରାଜି ହେଉନାହାନ୍ତି। ଏ କ୍ଷେତ୍ରରେ ସେଇ ରୋଗୀମାନେ କ'ଣ କରିବେ? ଦେଖନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଗମ୍ଭୀର ସମସ୍ୟା। ଖାଲି କାର୍ଡ କରିଦେଲେ ହେବନି, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାଟା ହେଉଛି ପ୍ରାଥମିକତା ହେବା ଉଚିତ। ଆମେ ସେଥିପାଇଁ ଆମର କ'ଣ ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା? ପ୍ରଥମ କଥା, ନ୍ୟାସନାଲ ଆଭରେଜ ଠାରୁ ଓଡ଼ିଶାରେ ଆମର ଡାକ୍ତରଙ୍କ ସଂଖ୍ୟା କମ୍, ଆମର ସ୍ୱାସ୍ଥ୍ୟକର୍ମୀଙ୍କ ସମସ୍ୟା ଲାଗି ରହିଛି ଦୀର୍ଘ ଦିନ ଧରି। ଏଠି ସରକାର 22 ବର୍ଷ ହେଲାଣି କ୍ଷମତାରେ ଅଛନ୍ତି, କିନ୍ତୁ ଆମର ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ଯେଉଁ ଅଭାବ ସେ ଏପର୍ଯ୍ୟନ୍ତ ପୂରଣ ହୋଇପାରୁନାହିଁ। ଏବଂ ତାଠୁ ଆଉ ଗୋଟିଏ ବଡ଼ ଘଟଣା ହେଉଛି ଯେ ଦେଖିବେ, ଆୟୁଷ ଡାକ୍ତର ଯେଉଁମାନେ ଆଜିର ଦିନରେ ସମଗ୍ର ଓଡ଼ିଶାରେ ସବୁଠାରୁ ଅଧିକା ସର୍ଭିସ୍ ପ୍ରୋଭାଇଡ୍ କରୁଛନ୍ତି, ଗ୍ରାମାଞ୍ଚଳରେ ବିଶେଷ କରି, ସେମାନଙ୍କର ଚାକିରିର ଥଇଥାନ କରାଯାଉନାହିଁ, ଠିକା କର୍ମଚାରୀ ଭାବରେ ତାଙ୍କୁ କାମ କରାଯାଉଛି, ସେମାନେ ଷ୍ଟ୍ରାଇକ୍ରେ ବସୁଛନ୍ତି। ତେଣୁ ଏସବୁ ସମସ୍ୟାକୁ ଯେଉଁ ପର୍ଯ୍ୟନ୍ତ ଆପଣ ସମାଧାନ ନ କରିଛନ୍ତି, କେବଳ ପ୍ଲାଷ୍ଟିକ କାର୍ଡ ଆପଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବନି। ଯେଉଁ କଥା ଶାନ୍ତି ବାବୁ ଆପଣ କହୁଥିଲେ, ଦୁଇଟି ଜିନିଷ ତା ଭିତରେ ଥିଲା। ଏକ ତ କିଛି ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ଅଛନ୍ତି ଯେଉଁମାନେ ସର୍ଭିସ ଦେବା ପାଇଁ ଇଣ୍ଟରେଷ୍ଟେଡ, କିନ୍ତୁ ସର୍ଭିସ ଯୋଗାଇ ଦେଲା ପରେ ସେମାନଙ୍କର ବିଲ୍ କ୍ଲିୟର ହେଉନାହିଁ ପଛରେ, ଏବଂ ସେ ବିଲ୍ ପାଇଁ ତାଙ୍କୁ ପିସି ଦେବାକୁ ପଡ଼ିବ, ମାସ ମାସ ଧରି ସେମାନେ ଗଭର୍ଣ୍ଣମେଣ୍ଟ ଅଫିସ୍ ଦୌଡ଼ୁଛନ୍ତି। ଇଏ ଗୋଟିଏ ସମସ୍ୟା। ଏବଂ ଦ୍ୱିତୀୟ ଘଟଣାଟି ହେଉଛି ଯେ ଯେତିକି ଟଙ୍କା ଯେଉଁ ରୋଗ ପାଇଁ ବା ଯେଉଁ ଡିଜିଜ୍ ପାଇଁ ଯେତିକି ଟଙ୍କା ସରକାର ଫିକ୍ସ କରିଛନ୍ତି, ତାର ଭିତରେ ପ୍ରାଇଭେଟ ହସ୍ପିଟାଲ ତାକୁ ସେଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ତାଙ୍କ ପାଇଁ ସମ୍ଭବ ହେଉନାହିଁ। ଯେତିକି ଟଙ୍କା ସରକାର ଫିକ୍ସ କରିଛନ୍ତି ତାହା ସମ୍ଭବ ନୁହେଁ ଘରୋଇ ହସ୍ପିଟାଲରେ ଚିକିତ୍ସା କରିବା, ଇଏ ହେଉଛି ବାସ୍ତବତା। ଆମେ ଗ୍ରାଉଣ୍ଡ ଜିରୋରୁ ଯେଉଁ ତଥ୍ୟ ଆପଣଙ୍କୁ ଦେଲୁ, ସେ ତଥ୍ୟ ହିଁ ବୟାନ କରୁଛି ସରକାରଙ୍କର ପ୍ରଚାର ଗୋଟେ ବାଟେ ଏବଂ ବାସ୍ତବତା ଆଉ ଗୋଟେ ବାଟେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ଆମ ସହିତ ଯୋଡ଼ି ହୋଇଥିଲେ। କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ତା ପୂର୍ବରୁ ଏତିକି କଥା କୁହାଯାଇପାରେ ଯେ କେବଳ କାର୍ଡ଼ କରିଦେଇକି ତାକୁ ବାଣ୍ଟିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ଯେ ଲୋକେ ସ୍ୱାସ୍ଥ୍ୟ ସୁବିଧା ପାଇବେ ନାହିଁ। ସ୍ୱାସ୍ଥ୍ୟ ସୁବିଧା ପାଇବା ପାଇଁ ହେଲେ ପ୍ରଥମେ ଭିତ୍ତିଭୂମି ସଜାଡ଼ିବାକୁ ପଡ଼ିବ, ଏବଂ ଯେଉଁ ଯେଉଁ ସମସ୍ୟା ରହିଛି ହସ୍ପିଟାଲରେ ସେ ସମସ୍ୟାକୁ ଦୂର କରିବାକୁ ପଡ଼ିବ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର। ଆସୋସିଏଟ୍ ସ୍ପନ୍ସର ICL ଫିନକର୍ପ ଲିମିଟେଡ୍ ବର୍ତ୍ତମାନ ଓଡ଼ିଶାରେ।